ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭିଡିଓରେ ତୁମମାନଙ୍କର ଚତୁର୍ଥ ଶ୍ରେଣୀ ନୂଆ ସାହିତ୍ୟ ବହିର ପ୍ରଥମ ପାଠ ଟିକି ଚଢ଼େଇ, ଏଇ ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ମୁଁ ଏଠି ଗୋଟେ କଥା କହି ରଖିବି, ତୁମମାନଙ୍କର ଚତୁର୍ଥ ଶ୍ରେଣୀର ପ୍ରତ୍ୟେକ ବିଷୟର, ଯେମିତି ଇଂଲିଶ, ସାଇନ୍ସ, ମ୍ୟାଥ, ସାହିତ୍ୟ ହେଲା, ସବୁ ବିଷୟର ମୁଁ ପ୍ରଶ୍ନ ଉତ୍ତର ସହିତ ସରଳ ଭାବରେ ବ୍ୟାଖ୍ୟା ଭିଡିଓ ନେଇ ଆସିବି। ତୁମେମାନେ ମୋ ଭିଡିଓକୁ ଲାଇକ୍ କର ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ସବସ୍କ୍ରାଇବ କଲେ ମୁଁ ଯେତେବେଳେ ନୂଆ ଭିଡିଓ ଅପଲୋଡ କରିବି, ତୁମମାନଙ୍କ ପାଇଁ ନୋଟିଫିକେସନ ଯିବ। ତ ଆଜି ଭିଡିଓରେ ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଆସ କଥାବାର୍ତ୍ତା ହେବ। ତ ଆସ କଥାବାର୍ତ୍ତା ହେବା। 1 ନମ୍ବର, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର ଦିଅ। ଏହାର ଉତ୍ତର ଲେଖିବା। ଏହାର ଉତ୍ତର ପିଲାମାନେ ଲେଖିବ ହଁ। ଯେହେତୁ ସେ ପଚାରିଛି ଆବଶ୍ୟକତା ଅଛି କି ନାହିଁ, ତୁମେମାନେ ହଁ ଲେଖିବ। ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ଖରା, ବର୍ଷା, ଶୀତ ଏବଂ ଶତ୍ରୁ କବଳରୁ ରକ୍ଷା କରିଥାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, 2 ନମ୍ବର, ପଶୁ ପକ୍ଷୀ ମାନେ କେଉଁଠି ରୁହନ୍ତି? ଉଭୟ ପଶୁ ଆଉ ପକ୍ଷୀ ମାନେ କେଉଁଠି ରୁହନ୍ତି? ତ ଏହାର ଉତ୍ତରରେ ଲେଖିବ, ପଶୁ ପକ୍ଷୀ ମାନେ ଭିନ୍ନ ଭିନ୍ନ ସ୍ଥାନରେ ରୁହନ୍ତି। ପକ୍ଷୀମାନେ ଗଛରେ ବସା ବାନ୍ଧି ରୁହନ୍ତି। କିଛି ପଶୁ ଜଙ୍ଗଲରେ ବା ଗାତରେ ରୁହନ୍ତି ଏବଂ ଗୃହପାଳିତ ପଶୁମାନେ ମଣିଷ ତିଆରି ଗୁହାଳ ବା ଘରେ ରୁହନ୍ତି। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଲେଖିବ। ତାପରେ ଆଗକୁ ଚାଲିବା। ତାପରେ ପିଲାମାନେ ଦେଖ, 3 ନମ୍ବର, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ପିଲାମାନେ, ପରିବାରର ସଦସ୍ୟମାନେ, ବାପା ମା ହୁଅନ୍ତୁ କି ବଡ ଭାଇ ଭଉଣୀ ହୁଅନ୍ତୁ କି ସାନ ହୁଅନ୍ତି କି ତୁମେ ମାନେ, ତ ବାହାରକୁ କାହିଁକି ଯାଅ? ତ ଏହାର ଉତ୍ତର ଲେଖିବ, ପରିବାରର ସଦସ୍ୟମାନେ କାମ କରିବାକୁ, ପାଠ ପଢିବାକୁ କିମ୍ବା ଆବଶ୍ୟକୀୟ ଜିନିଷ ପତ୍ର ଆଣିବା ପାଇଁ ଘରୁ ବାହାରକୁ ଯାଆନ୍ତି। ତା ସହିତ ତୁମେମାନେ ଲେଖିପାରିବ, ବନ୍ଧୁବାନ୍ଧବ ଘରକୁ ଯାଆନ୍ତି ଆଉ ସାଙ୍ଗସାଥି ମାନଙ୍କ ଘରକୁ ମଧ୍ୟ ଗଲେ ଘରୁ ବାହାରକୁ ଯିବାକୁ ପଡିଥାଏ। ବୁଝିପାରିଲ? ତ ଭଲ ଭାବରେ ବୁଝିପାରୁଥିଲେ ମତେ କମେଣ୍ଟରେ ନିଶ୍ଚିତ ଜଣେଇବ। ଓକେ, 4 ନମ୍ବର, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ, ତୁମେ କାହା ଘରକୁ ବୁଲିବାକୁ ଯାଇଛ କିମ୍ବା ତୁମ ଘରକୁ ଯଦି କେହି ଆସିଲେ, ସାଙ୍ଗସାଥି ହୁଅନ୍ତୁ କି ମାମୁଁ ଘର ହୁଅନ୍ତୁ କି କେହି ବି ହୁଅନ୍ତୁ, ତ ତୁମକୁ କିପରି ଅନୁଭବ, ତୁମକୁ କିପରି ଲାଗେ? ତ ଏଠି ଲେଖିବ, ଆମେ କଣ କରୁ, ଆମକୁ ଆମ ଘରକୁ କିଏ ଆସିଲେ ବା ଆମ ଘରକୁ କେହି ବୁଲିବାକୁ ଗଲେ ତ କଣ ଲାଗେ ନା ଆମକୁ ଖୁସି ଲାଗେ ବା ଆନନ୍ଦ ଲାଗେ। ଲେଖିବ ହେଲା, ଖୁସି ବା ଆନନ୍ଦ ଲାଗେ। ତାପରେ 5 ନମ୍ବର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ ହେଉ ଓ ସଂସାରକୁ ଦେଖୁ? ତ ଦେଖ, ଏଠି ପିଲାମାନେ, ପ୍ରତ୍ୟେକ ପିଲାଙ୍କ ଅନୁଭୂତିକୁ ମନ ଦେଇ ଶୁଣ। ତୁମମାନଙ୍କୁ ଏଇ ପ୍ରଶ୍ନଟି ପଚରା ଯାଇଛି, ତ ତୁମେମାନେ ତୁମର ଅନୁଭୂତି ଲେଖିବ। ତ ଦେଖ, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ ହୋଇ ଓ ସଂସାରକୁ ଦେଖୁ? ତ ନିଶ୍ଚିତ ଭାବରେ ତୁମେମାନେ ସଂସାରକୁ ଦେଖିବା ପାଇଁ କହିବ। ହେଲା? ତାପରେ ଦେଖ, ଭାଷାର କଥା ପଢ ଓ ବୁଝ। ଅସଜଡା ପଦକୁ ସଜାଡି ପାଖ କୋଠରୀରେ ଲେଖ। ତ ଏଇଠି ଏଇ ପଦ ଗୁଡ଼ିକ ଅସଜଡା ହେଇକି ଅଛି, ଆମେ ସଜାଡିକି ଏଇ କୋଠରୀ ମଧ୍ୟରେ ଲେଖିବା। ତ ମୁଁ ଏଠି କହିଦଉଛି ତୁମମାନଙ୍କୁ, ତୁମେମାନେ କୋଠରୀ ମଧ୍ୟରେ ଲେଖିଦବ। କଣ ଲେଖିବ ପିଲାମାନେ ନା ଭାବିଲି ଦୁନିଆ, ଏଠି ଲେଖିବ, ଏଇ କୋଠରୀ ମଧ୍ୟରେ ଲେଖିବ, ଭାବିଲି ଦୁନିଆ କେଡେ କଣ ନା ସୁନ୍ଦର। ହେଲା? ତାପରେ ଲେଖିବ, ଫୁଲ ଫଳେ, ଫୁଲ ଫଳେ ହସେ ସାରା ସଂସାର। ତାପରେ ଲେଖିବ, ଏତିକି ଲେଖି ସାରିଲା ପରେ ଏ ଦି ଧାଡି, ଧାଡି କି ଧାଡି ଲେଖିବ ପିଲାମାନେ। ତାପରେ ଲେଖିବ, ପୁଣି ମୁଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି, ହେଲା, ହୋଇଲି କଣ ନା ଖୁସି। ବୁଝିପାରିଲ? ତାପରେ ଦେଖ, 2 ନମ୍ବର, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି? ତ ପିଲାମାନେ, ଅଣ୍ଡାଟି ଅତି ଛୋଟ ନା ନାଇଁ? ତେଣୁ ଦେଖ, ଏଠି କୋଉ ପଦ ସହିତ ମେଳ ଖାଉଛି? ସଂସାର ନା ଆକାଶ ନା ପକ୍ଷୀର ବସା ନା ଘର? ତ ଅଣ୍ଡା ଶବ୍ଦଟି। କ'ଣ ହେଉଛି ନା ପକ୍ଷୀର ବସା ସହିତ ମେଳ ଖାଉଛି। ତାପରେ ଦେଖ 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତ ପିଲାମାନେ, ଏଠି ଦେଇଛି ଦେଖ, ଶବ୍ଦ ଗୁଡ଼ିକର ଅର୍ଥ ଦେଇଦେଇଛି ଏଇ ପାଖୁଡ଼ା ମଧ୍ୟରେ। ତ ଏହାର ଅର୍ଥ ଗୁଡ଼ିକ ଆମେ ବାଛିକିନି କଣ କରିବା ନା ଏଇ ଖାଲି ସ୍ଥାନରେ ଲେଖିବା। ତ ବୃକ୍ଷ, ତ ବୃକ୍ଷର ଅର୍ଥ କଣ ନା ଗଛ। ଏଠି ଲେଖିବ, ବୃକ୍ଷ ହଉଛି ମାନେ କଣ? ଗଛ। ତାପରେ ମାତା, ମାତା ମାନେ କିଏ ନା ମା। ଏଠି ଲେଖିବ ମା। ତାପରେ ଧରା, ଧରା ମାନେ କଣ ନା ପୃଥିବୀ। ହେଲା, ପୃଥିବୀ। ତାପରେ ବିହଙ୍ଗ, ବିହଙ୍ଗ ମାନେ କଣ? ଅର୍ଥ ହଉଛି ବିହଙ୍ଗର, ଏଠି ଲେଖିବ ପିଲାମାନେ, ବିହଙ୍ଗ ଅର୍ଥ ହଉଛି କଣ? ପକ୍ଷୀ। ତାପରେ ଆଉ ଗୋଟେ ରହିଲା ନୀଡ଼, ନୀଡ଼ ମାନେ କଣ ନା ବସା। ବୁଝିଲା? କେତେ ସୁନ୍ଦର ଚାପ୍ଟରଟି। ବୁଝିପାରୁଛ କି ନାହିଁ ମତେ କମେଣ୍ଟରେ ନିଶ୍ଚିତ ଜଣେଇବ। ହେଲା, ତାପରେ ଦେଖ 4 ନମ୍ବର, ନିମ୍ନଲିଖିତ ପଦ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛିକି ତଳେ ଦିଆଯାଇଥିବା କୋଠରୀରେ ଲେଖ। ତ ପ୍ରଶ୍ନ ଗୁଡ଼ିକର ବିକଳ୍ପ ଚାରୋଟି ଦେଇଛି, ଉତ୍ତର ଚାରୋଟି ଦେଇଛି, ଠିକ ଉତ୍ତରଟି ବାଛିକି ଲେଖିବା। କ, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତ ପିଲାମାନେ, ବାହାର ଦୁନିଆ ସହିତ କେଉଁ ପଦଟି, ଶବ୍ଦଟି ଜଡ଼ିତ? ଦେଖ, ବର୍ଷା, ଅଣ୍ଡା, ଡେଣା ନା ଆକାଶ? କଣ ପିଲାମାନେ, ଏଠି ହେଇଯିବ ଆକାଶ। ବୁଝିହେଲା? କଣ ହେଇଯିବ ନା ଆକାଶ। ତାପରେ ଦେଖ ଖ, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତ ପିଲାମାନେ, କାହାର ଦେଖିକିନି? ଏ ଉତ୍ତର ଗୁଡିକ ଦେଇଛି ଦେଖ, ଆକାଶ ନା ବର୍ଷା ନା ବିଶ୍ୱ ନା ସୂର୍ଯ୍ୟ? ତ ଏଠି କଣ? ବିରାଟ ଆକାଶକୁ ଦେଖି ସେ ଭୟଭୀତ ହେଇଯାଇଥିଲା। ତାପରେ ଗ, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ ନା ବିରାଟ ନା ବହୁତ ଲମ୍ବା ନା ରଙ୍ଗୀନ? ତ ନିହାତି ଛୋଟ ଥିଲା। ଏଠି ଲେଖିବ ପିଲାମାନେ, ବକ୍ସ ଭିତରେ ଯୋଉ ଦେଇଛି ଲେଖିଦବ ଛୋଟ। ହେଲା, ଏଠି ଲେଖିଦବ ଆକାଶ, ଏମିତି ଲେଖିଦବ। ତାପରେ ଘ, କବିତାଟିରେ ସକାଳ ସୂରୁଜ କିରଣକୁ କଣ କୁହାଯାଇଛି? ତ ପିଲାମାନେ, କଣ କୁହାଯାଇଛି? ଟାଣ ଖରା ନା ନରମ ଖରା ନା କଅଁଳ ଖରା ନା ସୁନ୍ଦର ଖରା? ତ ଏହାର କଣ, କିରଣକୁ କବିତାଟିରେ କଅଁଳ ଖରା ବୋଲି କୁହାଯାଇଛି। ବୁଝିଲା? ଏହାର ପୂର୍ବ ଭିଡିଓରେ ମୁଁ ନିଶ୍ଚିତ ଭାବରେ ବର୍ଣ୍ଣନା କରିଛି। ଯଦି ନ ଦେଖିଥିବ ତ ଚ୍ୟାନେଲକୁ ଯାଇକି ଦେଖିନବ। ତାପରେ ଦେଖ, ଆସ ଉତ୍ତର ଲେଖିବା। 1 ନମ୍ବର, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତ ପକ୍ଷୀ ଛୁଆଟି କେମିତି, ତାର ଭାବନା କଣ ଥିଲା, ତ ନିଜ ଭାଷାରେ ଲେଖ। କଣ ଲେଖିବ ପିଲାମାନେ? ପକ୍ଷୀ ଛୁଆଟି ଛୋଟ ଥିଲା, ଯେତେବେଳେ କଣ ହେଲା, ଅଣ୍ଡା ଭିତରେ ଥିଲା, ତ ସେତେବେଳେ ସେ ଭାବୁଥିଲା କଣ, ଏଇ କାଠି କୁଟା ନିର୍ମିତ ଛୋଟ ବସାଟି କଣ ଅତ୍ୟନ୍ତ ଛୋଟ ଅଟେ। କିନ୍ତୁ ଯେତେବେଳେ ସେ ବାହାରକୁ ବୁଲିଲା, ଦେଖିଲା, କଣ ଦେଖିଲା ନା ସାରା ପୃଥିବୀକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ହେଲା, ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏଇଆ ଲେଖିବ। ତାପରେ 2 ନମ୍ବର, ପକ୍ଷୀ ଛୁଆଟି ଖୁସି ହେବାର କାରଣ କଣ? ପକ୍ଷୀ ଛୁଆଟି ଖୁସି ହେବାର କାରଣ କଣ ନା ପକ୍ଷୀ ଛୁଆଟି ଯେତେବେଳେ କଣ କରୁଥିଲା, ଭିତରେ ଥିଲା, ସେ ତା ମା ବାହାରକୁ ପଳେଇ ଯାଉଥିଲା, ସେ ତାରି ଭିତରେ ହିଁ, ବସା ଭିତରେ ହିଁ ବୁଲୁଥିଲା। କିନ୍ତୁ ଯେତେବେଳେ ବାହାରକୁ ଆସିଲା, ସବୁ ସବୁଜିମା ଦେଖିଲା, ହେଲା, ସେ ଅତ୍ୟନ୍ତ ଖୁସି ହେଇଗଲା, ଜାଣିଲା ଯେ ଏ ସଂସାରଟା ବହୁତ ବଡ। ତାପରେ 3 ନମ୍ବର, ତୁମେ ବଡ ହେଲେ କଣ କରିବ, ନିଜ ମନରୁ ଲେଖ। ତ ପିଲାମାନେ, ତୁମେ ବଡ ହେଲେ କଣ କାମ କରିବ, ହେଲା, କଣ ସବୁ ହେବାକୁ ଲକ୍ଷ୍ୟ ରଖିଛ, ତ ଏଇ କଥା ନିଜେ ତୁମେ ମନରୁ ଲେଖିବ। ବୁଝିହେଲା? 4 ନମ୍ବର, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣ ଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀ ମାନଙ୍କର ନାମ। ତ ଏଇ ବର୍ଣ୍ଣ ଗୁଡ଼ିକୁ ମିଳେଇକି ଆମେ ପକ୍ଷୀ ମାନଙ୍କର ନାମ ଲେଖିବା। ତ ଦେଖ, ଏଠି ପିଲାମାନେ କଣ ଗୋଟେ ପକ୍ଷୀର ନାମ କହିଲ? ଏଠି ଦେଖ, ପା ଅଛି, ଏଠି ରା ଅଛି, ତେଣୁ ଲେଖିବ କଣ? ପାରା। ତାପରେ ଦେଖ, ଏଠି ସୁ ଅଛି ଆଉ ଏଠି ଆ ଅଛି, ତେଣୁ କଣ ହବ? ଶୁଆ। ତାପରେ ଦେଖ, କୋ ହର୍ଷଇ, ତାପରେ ଦେଖ ଲି, ତେଣୁ କଣ ହବ ନା କୋଇଲି। ତାପରେ ଦେଖ, ଏଠି ବ ଅଛି, ଏଠି ଗ ଅଛି, ବଗ ମଧ୍ୟ ଗୋଟେ ପକ୍ଷୀ, ଏଠି ଲେଖିବ ବଗ। ହେଲା, ସେମିତି ଘର ଚଟିଆ, ଆହୁରି କଣ ସବୁ ଶବ୍ଦ ହେଇପାରିବ ମତେ କମେଣ୍ଟରେ ଜଣେଇବ। ମୁଁ ଏଠି ଚାରିଟା କହିଲି, କାହିଁକି ନା ତୁମମାନଙ୍କ ପାଇଁ ଚାରିଟା ବକ୍ସ ଅଛି, ତେଣୁ ଚାରିଟାରେ ହିଁ ଲେଖିବ ଚାରିଟା। ହେଲା, ତାପରେ ଦେଖ, ତୁମ ପାଇଁ କାମ, ଭାବ ଭଙ୍ଗୀରେ ପ୍ରକାଶ କରି ଦେଖାଅ। ତ ପିଲାମାନେ, ଏଠି ଭାବ ଭଙ୍ଗୀ ତୁମେ ମାନେ ନିଜେ ମନକୁ କରିବ। ଧୀରେ ଧୀରେ, ଯେମିତି ତୁମେ ଧୀରେ ଧୀରେ ଚାଲିବ, ଖୁସି ହବା, ଯେମିତି ଖୁସି କିଛି ଗୋଟେ ଘଟିଛି, ଅତ୍ୟନ୍ତ ଖୁସି ହବା, ହସିବ। ହେଲା, ତାପରେ ଭୟ, ଭୟଭୀତ ହେବାର ଢଙ୍ଗ ଦେଖେଇବ। ତାପରେ ଖଣ୍ଡି ଉଡା, ଚଢେଇ ମାନେ ଯେମିତି ଉଡନ୍ତି, ତୁମେ ମାନେ ହାତ ସାହାଯ୍ୟରେ ଉଡା, ଖଣ୍ଡି ଉଡା ଦେବ। ତାପରେ ଉଭା, ହଠାତ୍ କଣ ହେଇଯିବ? ଉଭା ହେଇଯିବ, ପଳେଇଯିବ। ତାପରେ ଦେଖ, ରଙ୍ଗ ଦିଅ। ତ ଏଟା ତୁମେ କରିବ। ଦେଖ, କୋଇଲି, ଆଉ ଗୋଟେ ଦେଇଛି କଣ ଶୁଆ, ଆଉ ଗୋଟିଏ ଚଢେଇ ବସା। ତ ଏମାନଙ୍କୁ ତୁମେ କଣ କରିବ ନା ରଙ୍ଗ ଦବ। ତ ଏଇଠି ଦେଖ ପିଲାମାନେ, ଅଣ୍ଡାର ରଙ୍ଗ ଏଇଠି କଣ କରିବ? ଗୋଟେ ଚଢେଇ ଏଇଠି ବସା ଅଛି, ବସାର ମାଟିଆ ରଙ୍ଗ ଦେଇଦବ, ହେଲା। ଅଣ୍ଡା ସେମିତି ଧଳା ଥିବ, ହେଲା। ତୁମେ ଚାହିଁଲେ ଟିକେ ବାଦାମୀ ରଙ୍ଗର ବି ଦେଇପାରିବ। ତାପରେ ଏଠି କୋଇଲି ତ ସାଧାରଣତଃ କଳା, ଏଠି ଡାଳର କଣ କରିଦବ? ଡାଳ ବାଦାମୀ କଲର ଦେଇଦବ ଆଉ ପତ୍ର ଗୁଡିକ ଗ୍ରୀନ କରିଦବ, ହେଲା। ଏଠି ବି କରିବ। ତାପରେ ଦେଖ, ଆଉ ଗୋଟେ ଶୁଆ। ଶୁଆର ପିଲାମାନେ କୋଉ କଲର? ଗ୍ରୀନ କଲର। ତେଣୁ ଗ୍ରୀନ କଲର ଟି ଏଠି ଦେଇଦବ, ହେଲା। ଆଉ ଭିଡିଓଟି ବୁଝିପାରୁଥିଲେ ଭଲ ଭାବରେ ମତେ କମେଣ୍ଟ କରିବ ଆଉ ତୁମର ସୁନ୍ଦର ସୁନ୍ଦର ନିଜର ନାମ ମତେ ମଧ୍ୟ କମେଣ୍ଟ ବକ୍ସରେ ଜଣେଇବ, ହେଲା। ମୁଁ ଜାଣିବି ମୋର ପିଲାମାନଙ୍କର ନାଁ ଏଇଆ, ହେଲା। ତ ଭିଡିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ। ଆଜି ପାଇଁ ରହୁଛି, thank you.